ଘାଣ୍ଟି ଦେଲେ ଭାରତୀୟ ସ୍ପିନର। 324 ବଲ୍, 29 ୱିକେଟ୍, 412 ରନ୍। ଇଂଲଣ୍ଡ ଉପରେ ଭାରତୀୟ ସ୍ପିନରଙ୍କ ଦବଦବା। ସାମ୍ନାକୁ ଆସିଲା ସିରିଜ୍ ବିଜୟର ସୂତ୍ର। ହଁ ଦର୍ଶକ ବନ୍ଧୁ, ନିକଟରେ ଭାରତ ଇଂଲଣ୍ଡ ପାଞ୍ଚଟି ଟି-20 ମ୍ୟାଚ୍ ଶେଷ ହୋଇଛି। ଏଥିରେ ଭାରତ 4-1ରେ ସିରିଜ୍ ଜିତିଛି। ଏବେ ଆସିଲା ବଡ଼ ଖବର ଭାରତୀୟ ସ୍ପିନରଙ୍କୁ ନେଇକି। ଇଂଲଣ୍ଡ କେବେ ଭାବିନଥିଲା ସିରିଜ୍ ହାରିବ ବୋଲି। ହେଲେ ଭାରତ ଜାଣିଥିଲା, ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ସ୍ପିନରଙ୍କୁ ଖେଳିବା ପାଇଁ ଅସମର୍ଥ। ସେଥିପାଇଁ ଭାରତ ସ୍ପିନରଙ୍କୁ ନେଇ ଖେଳିଥିଲା ସମସ୍ତ ମ୍ୟାଚ୍। ପାଞ୍ଚଟି ମ୍ୟାଚ୍ ଖେଳାଇଥିଲା ସ୍ପିନରଙ୍କୁ ନେଇ। ପ୍ରଥମ ମ୍ୟାଚ୍ରେ ତିନୋଟି ସ୍ପିନର ଓ ଦ୍ୱିତୀୟ, ତୃତୀୟ, ଚତୁର୍ଥ ମ୍ୟାଚ୍ରେ ଚାରୋଟି ସ୍ପିନର ଓ ଶେଷ ମ୍ୟାଚ୍ରେ ତିନୋଟି ସ୍ପିନରଙ୍କୁ ନେଇ ଭାରତ ପଡ଼ିଆକୁ ଓହ୍ଲାଇଥିଲା। ବ୍ୟାଟିଂରେ ଭାରତର ଓପନର ବ୍ୟାଟ୍ସମ୍ୟାନ୍ କେହି ଭଲ ଖେଳିନଥିଲା ବେଳେ ମିଡିଲ୍ ଅର୍ଡ଼ର ମାନେ ପ୍ରାୟତଃ କିଏ ନା କିଏ ଜଣେ ସମସ୍ତ ମ୍ୟାଚ୍ରେ ଖେଳିଥିଲେ। ହେଲେ ସମସ୍ତ ମ୍ୟାଚ୍ରେ ଭାରତର ସ୍ପିନର ଦବଦବା ଦେଖା ମିଳିଥିଲା। ବରୁଣ ଓ ରବି ବିଷ୍ଣୋଇ 35 ଓଭର ବୋଲିଂ କରି 170 ରନ୍ ଦେଇ 19 ୱିକେଟ୍ ନେଇଥିଲା ବେଳେ ଅକ୍ଷର ପଟେଲ 14 ଓଭର ବୋଲିଂ କରି ଛଅଟି ୱିକେଟ୍, ସେହିପରି ଅଭିଷେକ ଶର୍ମା 3 ଓଭର ବୋଲିଂ କରି ଦୁଇଟି ୱିକେଟ୍ ନେଇଥିଲେ। ଯାହାଫଳରେ କି ଭାରତ ସ୍ପିନରକୁ ନେଇ ଖେଳିଥିଲା ବେଳେ ସମସ୍ତ ଚାରୋଟି ମ୍ୟାଚ୍ ଜିତିଥିଲା ବେଳେ ଗୋଟେ ମ୍ୟାଚ୍ ହାରିଯାଇଥିଲା। ଏହି ସିରିଜକୁ ଭାରତ ପାଞ୍ଚଟିକିରୁ 4-1ରେ ଜିତି ନେଇଛି। ଦେଖିବାକୁ ମିଳିଲା ଆଗକୁ ୱାନ୍ ଡେରେ ଭାରତ ଇଂଲଣ୍ଡ ସାଙ୍ଗରେ ମ୍ୟାଚ୍ କ'ଣ ହେଉଛି।